ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ମିନି କେଦାରନାଥ, ଯେଉଁ ଓଡ଼ିଶାରେ ଯେଉଁ ହେଇଛି ଆମର ମିନି କେଦାରନାଥ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଲାଇକ୍ କରନ୍ତୁ। ଆପଣ ଦେଖନ୍ତୁ, ଏଇଟା ଆମେ ଯାଉଛୁ ଛତିଆରୁ ପୁରା ଆମର ଯିବ କେଉଁଠିକି? ଛତିଆରୁ ଯିବ ସୋଲର ରାସ୍ତା, ସୋଲରରୁ ଉପୁଳା ରୋଡ଼, ଉପୁଳା ରୋଡ଼ରୁ ଆମେ ଏମିତି ଯିବା। ଆମେ ଦେଖିବା ସେଠି ବାବା ଜଗଦେଶ୍ୱର ଧାମ। ଆଉ ବହୁତ ଲୋକ ସେଠିକି ଯାଉଛନ୍ତି। ଆଉ ମିନି କେଦାରନାଥ ମାନେ ବହୁତ ମାନେ ଫେମସ୍ ହେଇସାରିଲେଣି। ଦେଖନ୍ତୁ, କେତେ ଲୋକ ମାନେ ଯାଇକି ଫେରୁଛନ୍ତି। ଏ ରୋଡ଼ ସବୁବେଳେ ପୁରା ମାନେ ଜାମ୍ ରୁହେ ସକାଳ ଟାଇମ୍, ସେଥିପାଇଁ ଆମେ 4ଟା ବେଳେ ଯାଇଛୁ। ଆ ଭିତରେ ବି ବହୁତ ଜାମ୍ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ ସାଙ୍ଗ ହୋଇକି। ଏଠି ଗୋଟେ ଟ୍ରେନ୍ କ୍ରସିଂ ପଡ଼ିବ ଏଠି। ଯାହା ହଉ, ଠାକୁରଙ୍କ ଦୟାରୁ ଗେଟ୍ ପଡ଼ିନି, ଆମକୁ ଅପେକ୍ଷା କରିବାକୁ ପଡ଼ିବନି। ବାବାଙ୍କର କୃପା ଅଛି, ସେଥିପାଇଁ ଆମେ ବିନା ଅପେକ୍ଷାରେ ମାଡ଼ି ଚାଲିଲୁ ପୁରା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ବି ଆମ ସାଙ୍ଗରେ ଥାଆନ୍ତୁ। ଏଠି ଦେଖନ୍ତୁ, ଆମ ଫ୍ୟାମିଲି ସବୁ ଆମେ ମିଶିକି ଯାଉଛୁ ଅଟୋରେ। ଆଉ ଦେଖିବା ଠାକୁରଙ୍କୁ, ମାନେ ଠାକୁରଙ୍କ କୃପା ଲାଭ କରିବା ଏବଂ ଆପଣମାନେ ବି ଦେଖିବେ। ଦେଖନ୍ତୁ, ଏଇ ରାସ୍ତାରେ ଆମେ ଏମିତି ଯାଇକି ଦେଖିବା। ଏଇଟା କପାସଟିକି ରହିଲା, ତାଙ୍କ କପାସଟିକି ଗାଁ ରହିଲା ସିଆଡ଼କୁ। ତାପରେ ଆମେ କପାସଟିକି ପୁରା କ୍ରସ୍ କରିକି ଆହୁରି ଆଗକୁ ଯାଇକି ପୁଣି ଟର୍ଣ୍ଣିଙ୍ଗି ଯିବା। ଏଇ ଦେଖନ୍ତୁ, ଆମେ ସମସ୍ତେ ମିଶିକି ଯାଉଛୁ। ଏବେ ଆସିଯିବେ ଆମର ବାବା ଜଗଦେଶ୍ୱର। ଆପଣ ଏଇଠୁ ଆମେ ଯିବା ବାବା ଜଗଦେଶ୍ୱର ଧାମକୁ ଏବଂ ବାବାଙ୍କୁ ଦେଖିବା। ଏଇଠି ଦେଖନ୍ତୁ, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ପୁରା, ମାନେ ସମସ୍ତେ ପୁରା ସକାଳୁ ଆସି ଦର୍ଶନ କରିକି ସବୁ ଫେରୁଛନ୍ତି। ଆଉ ଆମେ ବି ଯାଉଛୁ ଦେଖିବା ପାଇଁ। ରଜରେ ପ୍ରବଳ ଭିଡ଼ ଥିଲା, ସେଥିପାଇଁ ଆମେ ଆଉ ରଜରେ ଆସିପାରିଲୁ ନାହିଁ। ଆଉ ଫାଙ୍କା ସମୟରେ ଆମେ ଆସିବୁ, ବୁଲିକି ଯିବୁ। କିନ୍ତୁ ଏଠି ଦେଖନ୍ତୁ, ବହୁତ ଲୋକ ଆସିକି ପୁଣି ଫେରୁଛନ୍ତି। ଦେଖନ୍ତୁ, କେତେ ଲୋକ ଯାଇକି ଦର୍ଶନ କରିକି ଠାକୁରଙ୍କୁ ଫେରିଲେଣି। ଆମେ କିନ୍ତୁ ବର୍ତ୍ତମାନ ଯାଉଛୁ ଠାକୁରଙ୍କୁ ଦେଖିବୁ। ସେଠି ସେଠି ସବୁବେଳେ ଠାକୁରଙ୍କ ପାଖରେ ଭିଡ଼ ଲାଗି ରହୁଛି। ଯେହେତୁ ଆମର ମିନି କେଦାରନାଥ ନାଁ ହେଇଛି ମିନି କେଦାରନାଥ, ସେଥିପାଇଁ ବହୁତ ଲୋକ, ବହୁତ ଲୋକ ଏଠି ଆସୁଛନ୍ତି ଆଉ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ବାବା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯାହା ମାନସିକ କରିବେ ପୂରଣ ହେବ। ଦେଖନ୍ତୁ, କେତେ ଗାଡ଼ି ଏଠି ଥୁଆ ଥୁଆ ହେଇଛି, ମାନେ ରାସ୍ତାର ଅଧାରୁ ପୁରା ଗାଡ଼ି ଥୁଆ ହେଇକି ଚାଲିଛି। ଦେଖନ୍ତୁ, ବହୁତ ଫେମସ୍ ଜାଗା ଏବଂ ବହୁତ ମାନେ ଭିଡ଼ ବି ରହୁଛି ଏଠି। ଦେଖନ୍ତୁ, ଆମେ ଏଇଠି ଗାଡ଼ି ପାର୍କିଂ କଲୁ। ଏଇଠୁ ଆମେ ଚାଲିକି ଯିବୁ, କାହିଁକିନା ଆଗରେ ଆହୁରି ବି ଗାଡ଼ି ଅଛି। ସେଥିପାଇଁ ଆମେ ଏଇଠି ସମସ୍ତେ ଚାଲିକି ଯାଉଛୁ। ଅଳ୍ପ ବାଟ ଚାଲିକି ଯିବାକୁ ପଡ଼ିଲା। ଏବେ ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଗାଁ ଭିତରେ, ସେଠି ବେଶୀ ଦୋକାନ ବଜାର ବି ନାହିଁ। ଯେହେତୁ ନୂଆ ହେଇଛି, ଧୀରେ ଧୀରେ ଇମ୍ପ୍ରୁଭ୍ କରିବେ। ଏଇଠି ଦେଖନ୍ତୁ, କେତେ ଲୋକ ଯାଉଛନ୍ତି, ଆମେ ବି ଯାଉଛୁ। ବାବାଙ୍କ ମନ୍ଦିର ଧୀରେ ଧୀରେ ଦେଖାଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାବାଙ୍କ ମନ୍ଦିର। ଦେଖନ୍ତୁ, ପ୍ରଭୁ ଜଗଦେଶ୍ୱର ଠାକୁର। କେତେ ଲୋକ, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ଆପଣମାନେ ବି ଆସିକି ଥରେ ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି। ସେଲ୍ଫି ପଏଣ୍ଟ ବି ଅଛି, ଆପଣ ଫଟୋ ଉଠାଇ ପାରିବେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବାବା ଜଗଦୀଶ୍ୱରଙ୍କ ପାଖରେ। ଏବେ ଆମକୁ ଆମେ ମାନେ ଆପଣଙ୍କୁ ଦେଖେଇବୁ ମନ୍ଦିରର ଭିତର ଏବଂ ଠାକୁରଙ୍କୁ ବି ଦର୍ଶନ କରିବୁ। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ ପୁରା ଆସିଲୁ। ଏବେ ଗୋଡ଼ ଧୋଇବୁ, ଧୋଇକି ଆମେ ଯିବୁ ବାବାଙ୍କୁ ଦର୍ଶନ କରିବାକୁ। ବଢ଼ିଆ ହେଇଛି ଜାଗାଟି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ସମସ୍ତେ ଶ୍ରଦ୍ଧାଳୁ ଆସିକି ବାବାଙ୍କ ଦର୍ଶନ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏଇଠି ଗୋଡ଼ ଧୋଇବା ପାଇଁ ବି ହେଇଛି ସୁନ୍ଦର ଜାଗାଟେ। ଗୋଡ଼ ଧୋଇବେ, ପାହାଚରେ ଚଢ଼ିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିର ବି। ଦେଖନ୍ତୁ, ଏଇଠି ଲୋକ ସବୁ ଦୀପ ବି ଜାଳୁଛନ୍ତି। ଆମେ ବି ଦୀପ ଜାଳିବୁ, ଭୋଗ ଲଗେଇବୁ। ଏଇ ଦେଖନ୍ତୁ, ଏଇ ଛୁଆ ଦୁଇଟା କେମିତି ଗୋଡ଼ ଧୋଉଛନ୍ତି। ମୁଁ ଏବେ ଯାଉଛି ଭୋଗ କିଣିବା ପାଇଁ। ଭୋଗ ନେଇକି ଆସିଲି। ଦେଖନ୍ତୁ, ଏଇଠି ମାନେ ଭୋଗର ମାନେ ପୁଡ଼ିଆ ସିଷ୍ଟମ୍ ହେଇଛି। ଭୋଗ ମାନେ ଗୋଟେ ପୁଡ଼ିଆକୁ 50 ଟଙ୍କା ଆଉ ଦୀପ ଅଲଗା କିଣିବେ। ଏଇଠି ପ୍ରଭୁ ବୃଷଭ ଠାକୁର ଅଛନ୍ତି। ଆମେ ଏବେ ଯିବା ପ୍ରଭୁ ବାବା ଜଗଦୀଶ୍ୱରଙ୍କୁ ଦେଖିବାକୁ। ଏଇଠି ଦେଖନ୍ତୁ, ମନ୍ଦିର ଭିତରେ ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖେଇବି ଠାକୁରଙ୍କୁ। ପ୍ରବଳ ଭିଡ଼, ସେଥିପାଇଁ ମୁଁ ପାଖକୁ ଯାଇପାରୁନି। ଦେଖନ୍ତୁ। ଏବେ ଆପଣ ଦେଖନ୍ତୁ ପ୍ରଭୁ ଜଗଦୀଶ୍ୱରଙ୍କୁ ଦର୍ଶନ କରନ୍ତୁ। ଏତେ ଭିଡ଼ ହେଉଛି, ମୁଁ ଦୂରରୁ ଜୁମ୍ କରିକି ମାନେ ଫଟୋ ନେଉଛି। ଧୀରେ ଧୀରେ ସବୁ ଫାଙ୍କା ହେଇଗଲେ ମୁଁ ଆଗକୁ ଯାଇକି ଆପଣମାନଙ୍କୁ ପୁରା ଦର୍ଶନ କରାଇବି। ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ଏବେ ଆପଣ ପୁରା ଦର୍ଶନ କରନ୍ତୁ ଠାକୁର।